ଦହିଆସ୍ଥିତ ଜୀବନ ବିକାଶ ଜୁନିୟର କଲେଜ ପରିସରରେ 25ତମ ଶିକ୍ଷା ବିକାଶ ଆଲୋଚନାଚକ୍ର ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସତ୍ୟଶିଖାର 25ତମ ଶିକ୍ଷା ବିକାଶ ଆଲୋଚନାଚକ୍ର ଅନୁଷ୍ଠାନର ନିର୍ଦ୍ଦେଶକ ଝସ୍କେତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଇଞ୍ଜିନିୟର ଡକ୍ଟର ସଞ୍ଜୟ କୁମାର ପଣ୍ଡା ଯୋଗଦେଇ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ନିକଟରେ ଦୀପ ଜାଳି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଶିଶୁମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା, ପ୍ରାଥମିକ ଶିକ୍ଷା ସମସ୍ତଙ୍କ ପାଇଁ ଏକ ଆହ୍ୱାନ ଓ ସମାଧାନର ରାସ୍ତା ଏବଂ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଯୁବଶକ୍ତି ଓ ନିଯୁକ୍ତି ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ National Institute of Educational Planning and Administration, ନୂଆଦିଲ୍ଲୀର ପିଏଚ୍ଡି ଛାତ୍ର ପବିତ୍ର ସାହା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ କଣ୍ଟାମୂଳ ପଞ୍ଚାୟତ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଦେବଦାସ ମହାପାତ୍ର, ସୋନପୁର କଲେଜର ଓଡ଼ିଆ ଅଧ୍ୟାପିକା ଡକ୍ଟର ଇତିଶ୍ରୀ ଦାସ, ଶିଶୁ ମଙ୍ଗଳ ସମିତି ବୌଦ୍ଧର ସଦସ୍ୟ ରାଜୀବ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ଘାଣ୍ଟୁଆଲ ଅଂଶଗ୍ରହଣ କରିଥିଲେ। ଅନ୍ୟତମ ଅତିଥି ଭାବେ ସତ୍ୟ ଶିଖାର ସଭାପତି ଗିରୀଶ କୁମାର କର୍ଣ୍ଣ, ଉପସଭାପତି ତଥା ଆଇନ ପରାମର୍ଶଦାତା ଭାଗ୍ୟରଥୀ ମଲ୍ଲିକ, ସିଆର୍ସିସି ଶରତ କୁମାର ପ୍ରଧାନ, ସିଆର୍ସିସି ପ୍ରତି ବୁଡ଼େକ, ସମ୍ବଲପୁର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସରକାରୀ ମହାବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ତଥା ଇଗ୍ନୋର ଏକାଡେମିକ୍ କାଉନସିଲର ବୁଧୁରାମ ମେହେର, ଜୀବନ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ମଧୁସୂଦନ ବାରିକ, ଓଡ଼ିଆ ଅଧ୍ୟାପକ ରଞ୍ଜନ କୁମାର ନାୟକ, ଧନଞ୍ଜୟ ଖମାରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ସାହୁ, ଇମଡେଲ ପବ୍ଲିକ ସ୍କୁଲ ଦହିଆର ଶିକ୍ଷୟିତ୍ରୀ ଶାନ୍ତିଲତା ଖମାରୀ, ଶିକ୍ଷକ ସଦାଶିବ ଝାଙ୍କର ପ୍ରଭୃତି ଅନ୍ୟତମ ଅତିଥି ଭାବେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସତ୍ୟଶିଖାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ନାୟକ 50ଟି ଗ୍ରାମକୁ ନେଇ ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରାଯିବ ବୋଲି ପ୍ରକାଶ କରିଥିଲେ।